ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ମନରେ ରହିଛି? ଆପଣ ବି ତ ରାକ୍ଷୀ ବାନ୍ଧୁଥିବେ ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ରାକ୍ଷୀ ବାନ୍ଧିବା ପର୍ବ ଦେଖିବାକୁ ମିଳେ। ଆଗେ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ରାକ୍ଷୀ ହେଉଛି ଗୋଟେ ସୂତା ନୁହେଁ, ଏ ହେଉଛି ଗୋଟେ ଭାଇ ପ୍ରତି ଭଉଣୀର ଭଲ ପାଇବା ଓ ଭଉଣୀର ଭାଇ ପ୍ରତି ଥିବା ବିଶ୍ୱାସ ଓ ଭରସା ଭରି ରହିଥାଏ। ତ ସେଇଥିପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ସମସ୍ତ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ମାନେ ଭଲରେ ସେଲିବ୍ରେସନ୍ କରନ୍ତୁ। ଆଜି ହେଉଛି ପୁରୀ ମନ୍ଦିରରେ ମା ସୁଭଦ୍ରା, ମା ଠାକୁରାଣୀ, ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ଆପଣମାନେ ବି ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ମୁଁ କହୁଛି, ସମସ୍ତେ ରାକ୍ଷୀ ବାନ୍ଧନ୍ତୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଯେଉଁମାନଙ୍କର ଭଉଣୀ ନାହିଁ, ସେଇ ଭାଇମାନେ ତ ବହୁତ ମନ ଦୁଃଖ କରୁଛନ୍ତି। ଆଉ ଆମେ ଯେଉଁମାନଙ୍କର, ଯେଉଁ ଭଉଣୀମାନଙ୍କର ଭାଇ ନାହିଁ, ତ ସେମାନେ ଜୀବନ ସାରା ସବୁବେଳେ ମନ ଦୁଃଖରେ ରୁହନ୍ତି। ତ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିକି କଥା ଟିକେ କହିଲେ ଭଉଣୀ। ଆଜ୍ଞା, ଆଜିର ଦିନରେ ଦର୍ଶନ ମହାପ୍ରଭୁଙ୍କୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସବୁ ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି କେମିତି ଦର୍ଶନ ରହିଲା? ମହାପ୍ରଭୁଙ୍କ ଦର୍ଶନ କରିକି କେତେ ଖୁସି ଆଜି? ଆଜ୍ଞା? ମହାପ୍ରଭୁଙ୍କ ଦର୍ଶନର ଯେଉଁ ଅନୁଭୂତି ରହିଲା, କେମିତି ରହିଲା ଆଜିର ଦିନରେ ଦର୍ଶନ କରି କେତେ? ଆମେ ତ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛୁ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମର ବି ଜଗନ୍ନାଥ ମହାପ୍ରଭୁ ଆମର ବି ଭାଇ ଗୋଟେ, ମାନେ ସେ ସମସ୍ତଙ୍କର, ସବୁ ଯେଉଁ ଭଉଣୀମାନଙ୍କର ଭାଇ ନାହିଁ, ସେ ବି ସମସ୍ତଙ୍କର ଭାଇ। ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଅନୁଭବ କରୁଛୁ।